ଦୀପ ଶ୍ରୀମନ୍ଦିରର ଚାରିଦ୍ୱାର। କେବେ ଜଗା ଦର୍ଶନ ହେବ ସହଜ? ବାରମ୍ବାର ଦାବି ପରେ କାହିଁକି ନିଆଯାଉନି ପଦକ୍ଷେପ? ପୂର୍ବରୁ ବାରମ୍ବାର ବିଭିନ୍ନ ମହଲରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି ପରେ ରଥଯାତ୍ରା ସରିଲେ ଏନେଇ ଆଲୋଚନା କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ରଥଯାତ୍ରା ସରିବାର 15 ଦିନ ପରେ ବି ସମାନ ଅବସ୍ଥା। ଚାରିଦ୍ୱାର ଶୀଘ୍ର ଖୋଲିବା ଦାବିରେ ସଚେତନ ନାଗରିକ ମଞ୍ଚ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦସ୍ତଖତ ଅଭିଯାନ କରିଛି। ଲକ୍ଷେ ଭକ୍ତଙ୍କ ଦସ୍ତଖତ ସହ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ମଞ୍ଚର ଆବାହକ। ଦାବି ପୂରଣ ନହେଲେ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛି ମଞ୍ଚ। 15 ଦିନ ପରେ ଆମେ ଯିବୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇକିରି ତାଙ୍କ 5D ସଚିବଙ୍କୁ ଦେଖାଇକିରି ମେମୋରାଣ୍ଡମ୍ ଦେବୁ। ତାପରେ 8 ଦିନ ଅପେକ୍ଷା କରିବୁ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯଦି ନ ନେବେ ଆମେ ତା ପର ଦିନଠୁ 21 ଦିନ ପରେ ଆମେ ଏଠି ଅନଶନରେ ବସିବୁ, ସିଂହଦ୍ୱାର ସାମ୍ନାରେ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଉନ୍ମୁକ୍ତ ନ ହୋଇଛି। ଚାରିଦ୍ୱାର ଖୋଲା ନ ହେବା ଯୋଗୁଁ ପୁରୀ ସହରବାସୀଙ୍କ ସମେତ ଭକ୍ତମାନେ ମହାପ୍ରସାଦ ପାଇଁ ହଇରାଣ ହେଉଛନ୍ତି। ସେମାନଙ୍କୁ ଉତ୍ତର ଦ୍ୱାର ସମ୍ମୁଖକୁ ଯିବାକୁ ପଡୁଛି। ଅନେକ ଭକ୍ତ ଦଲାଲଙ୍କ ଦ୍ୱାରା ଶୋଷଣର ଶିକାର ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଅବଢ଼ା ପାଇଁ ଆପଣ ଯଦି ମହାପ୍ରସାଦ ପାଇଁ ଆଣିବାକୁ ଯିବେ ଉତ୍ତର ଦ୍ୱାରକରେ ଆଜ୍ଞା ତାହାକୁ ଆଲାଉ ନାହିଁ, କେହି ବି ପ୍ରବେଶ କରିପାରିବେ ନାହିଁ। ନିଶ୍ଚିନ୍ତ ଆବଶ୍ୟକ ହେଉଛି, କାରଣ ପୂର୍ବରୁ ଏ ବ୍ୟବସ୍ଥା ଥିଲା ଆଜ୍ଞା, ବର୍ତ୍ତମାନର କଥା ନୁହଁ, ପୂର୍ବରୁ ବ୍ୟବସ୍ଥା ଥିଲା କିନ୍ତୁ କୋଭିଡ ପରେ ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଛି। ବିଭିନ୍ନ ପର୍ବପର୍ବାଣି ସରିବା ଆମେ ଦର୍ଶନ କରିପାରୁନୁ, ଦୈନନ୍ଦିନ ଆମେ ଦର୍ଶନ କରିପାରିବୁ, ଆମେ ଲାଇନରେ ଯିବାକୁ ବାଧ୍ୟ, କିନ୍ତୁ ଆମେ ସବୁ ପତିତମାନଙ୍କୁ ଦର୍ଶନ କରୁଛୁ। ସେଇଟା ବି ବନ୍ଦ ହେଇଛି। ପଶ୍ଚିମ ଦ୍ୱାର ଖୋଲିବାଟା ଉଚିତ, ବର୍ତ୍ତମାନ ପରିପ୍ରେକ୍ଷୀରେ ପଶ୍ଚିମ ଦ୍ୱାରଟାକୁ ଆଗ ଖୋଲିବା କଥା ପୁରୀ ବାସିନ୍ଦାଙ୍କ ପାଇଁ। ଆଇନ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ଚାରିଦ୍ୱାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ସେହି ବୈଠକରେ ଏନେଇ କ'ଣ କହିଥିଲେ ସେବାୟତ ବୁଦ୍ଧିଜୀବୀ ବିଧାୟକ ଶୁଣନ୍ତୁ। ଆପଣ ଜାଣିକିରି ଚାରିଦ୍ୱାର ଆପଣ ବନ୍ଦ କରୁଛନ୍ତି, ଜାଣିକିରି ଆପଣ ମାନେ ଗ୍ୟାଦରିଂ କରୁଛନ୍ତି, ଲୋକ ଗ୍ୟାଦରିଂ କରୁଛନ୍ତି, ତା ଫାଇଦା ଆପଣଙ୍କର ଡିପାର୍ଟମେଣ୍ଟ ମାନେ ମାନେ ଉଠାଉଛି। ଯେଉଁମାନେ ଡ୍ୟୁଟିରେ କ'ଣ ଇଏ ଅଛନ୍ତି, ଯଦି ପୁରୀ ସହରବାସୀ ଭିତରକୁ କ'ଣ ଅଛିବେ ତାହେଲେ ତୀର୍ଥବାସୀଟା ଆଜି 500 ଟଙ୍କା ଦେଇକି କେମିତି ଭିତରକୁ ଏଣ୍ଟ୍ରି କରୁଛି, ଚାରିଦ୍ୱାର ବାଟେ କେମିତି ଯାଉଛି, କେମିତି ଯାଉଛି ସେ। ଏଇ ବର୍ଷ ରଥଯାତ୍ରା ଆମ ପୁରୀବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଗୋଟେ ଅଛି, କାହିଁକି ଏଇଠି ପରିକ୍ରମ ମାର୍ଗ, ଶ୍ରୀ ସେତୁ କାମ, ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ ପ୍ଲେସ୍, ବିଭିନ୍ନ ବିକାଶ କାମ ଚାଲିରହୁଛି। ବିଶେଷ କରି ମନ୍ଦିର ଚାରିପଟେ ଯେଉଁ ପରିକ୍ରମ ମାର୍ଗ ସେ କେତେ ଦୂର ସରିବ, ଆଉ 40-45 ଦିନ ହେଲା ରଥଯାତ୍ରା, ସହରର ରାସ୍ତାଘାଟ ଗୁଡ଼ିକ ଟିକେ ଆପଣମାନେ ମିଟିଂ ସାରିକି ଦେଖିଦିଅନ୍ତୁ, ସେ କେମିତି ଏଇ ସମୟ ଭିତରେ ମରାମତି ହେବ, ଭକ୍ତମାନେ କେମିତି ବଡ଼ଦାଣ୍ଡକୁ ଆସିବେ, ରଥଯାତ୍ରା ଦେଖିବେ, ବାହୁଡ଼ଯାତ୍ରା ଦେଖିବେ, ଆମେ ଯାହା ଯାହା ମତାମତ ପାଇଛୁ ସବୁଗୁଡ଼ିକ ତାର ବିଭିନ୍ନ ଦିଗରୁ ଅନୁଧ୍ୟାନ କଲା ପରେ ଜିଲ୍ଲାପାଳ, ମୁଁ, ଏସ୍ପି ଏବଂ ସମସ୍ତେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। କରୋନା କଟକଣା ଯୋଗୁଁ ବନ୍ଦ ରହିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତଙ୍କ ସହଜ ଓ ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନ ପ୍ରତିବନ୍ଧକ ଲଗାଇଥିବା ବେଳେ ଏନେଇ ଭକ୍ତଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।